ବୟସ 84 ବର୍ଷ, ଚର୍ମ ଧୁଡ଼ୁ ଧୁଡ଼ୁ ହେଲାଣି, ଦୁଇ ପାଦ ଚାଲିବାକୁ ବି ବଳ ନାହିଁ, ତଥାପି ସମାଜ ସେବା କରିବାକୁ ଆଗ୍ରହ। ବୟସର ଅପରାହ୍ନରେ ପରୋପକାରରେ ମନ ବଳାଇଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ଗାଁର ରାମଚନ୍ଦ୍ର ଦାସ। ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କରିଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ନିଜ ପେନ୍ସନ୍ ଟଙ୍କାରେ ନଦୀ ତୁଠକୁ କଂକ୍ରିଟ କରିବା ସହ ଗାଁ ଲୋକଙ୍କ ସୁବିଧା ପାଇଁ ପାହାଚ ନିର୍ମାଣ କରିଛନ୍ତି ରାମଚନ୍ଦ୍ର। ଏଇ ତୁଠଟା ବହୁତ ଲୋକ ନିର୍ଭର କରନ୍ତି, ହଜାର ହଜାର ଲୋକ ଏଠିକି ଆସନ୍ତି, ମେନ୍ ତୁଠ ଏଇଟା, କିନ୍ତୁ କେହି ମୁଣ୍ଡ ଖେଳଉନି ତିଆରି କରିବା ଲାଗି। ପଞ୍ଚାୟତ 5 ବର୍ଷ ଚାଲିଗଲା, ପଞ୍ଚାୟତ ଗୋଟେ ପଞ୍ଚାୟତ ସରପଞ୍ଚ ଏଇ ଗାଁର, ତେଣୁ ଦେଖିଲେ କିଛି କରେନି, ତେଣୁ ମୁଁ କହିଲି ନା ମୁଁ ନିଜେ କରିଦେବି, କିଛି ଚିନ୍ତା ନାହିଁ। ନଦୀଘାଟକୁ କଂକ୍ରିଟ କରିବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ତୁଠକୁ କଂକ୍ରିଟ କରିବାକୁ ନିଷ୍ପତ୍ତି ନେଇଥିଲେ ରାମଚନ୍ଦ୍ର। ନିଜ ପେନ୍ସନ୍ ଟଙ୍କାରୁ 60,000 ଟଙ୍କା ଖର୍ଚ୍ଚ କରି ପାହାଚ ନିର୍ମାଣ କରିଛନ୍ତି। ବୃଦ୍ଧଙ୍କ ଏଭଳି କାମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପାଖ ଆଖର 5-7 ଖଣ୍ଡ ଗାଁ ଲୋକ ଏ କାମକୁ ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ଯେ ଏତେ ଗାଁରେ ଏତେ ଲୋକ ଥିଲେ କିନ୍ତୁ କାହାରି ବଦାନ୍ୟତା ଆସିଲାନି ଏଠି 5 ପଇସା ଖର୍ଚ୍ଚ କରିବା ପାଇଁ, ଅର୍ଥାତ୍ ଜଣେ ଚକବନ୍ଦୀ ରିଟାୟାର୍ଡ଼ ଅଫିସର ସେ ତାଙ୍କ ପେନ୍ସନ୍ ଅର୍ଥରେ ଏଠି ଏଭଳି ଏକ ଜନହିତକର କାମ କରିଛନ୍ତି। ତା ଛଡ଼ା ସ୍ଥାନୀୟ ବିଧାୟକ ଏବଂ ବିଧାୟକ ପ୍ରତିନିଧି ମଧ୍ୟ ଆସିଥିଲେ, ସେମାନେ ବି ଦେଖିକି ଯାଇଛି ଏବଂ ଏଇଭଳି ଗୋଟେ ବଦାନ୍ୟତାକୁ ସମସ୍ତେ ପ୍ରଶଂସିତ କରୁଛନ୍ତି ଆଉ। ଏଣିକି ବହୁତ ସୁବିଧା ହେଇଗଲା, ଭାରି ପୁଣ୍ୟ କାମ ସେ ବାବା କଲେ, ଆଉ ପଡ଼ି ଲୋକ ସବୁ କୋଟି କୋଟି ଲୋକ ଆସି ସବୁ ଏଠି ଗାଡ଼ି ମଟର ଆସିକି ଗାଧେଇ ପାଧେଇକି ଯାଆନ୍ତି, ବହୁତ ଉପକୃତ ହେଲା। ସମାଜ ସେବା କରିବାର ଚିନ୍ତାଧାରା ପରିଣତ ବୟସରେ ରାମଚନ୍ଦ୍ରଙ୍କୁ ମହାନ କରିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାଟି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା। ଲାଲଚାନ୍ଦ ଜୁଏଲର୍ସ ପ୍ରେଜେଣ୍ଟ ବମ୍ପର, ପ୍ରତି ସୋମବାର ଓ ଶୁକ୍ରବାର 9:30 ରେ।